शिशु एवं गर्भवती जीवन सह खेल नंदपुर शिशु को मिलू अपमिश्रित छतुआ नंदपुर पंचायत समिति को माँ तीन भाई रवि पोषा सहायक गोष्ठी पक्षर जो छतुआ जगाश्रित एपरिक पोखर छतुआ जमापड़ी गर्भवती महिला और शिशु को पुष्टिकर खाद्य जगैदे सरकार लक्ष लक्ष टा खर्च कर मात्र एभली निम्न मान छतुआ जगा ग्रामवासी मध्य असंतोष देखाई ଏଇଟା ତ ଆଜ୍ଞା କେତେ ଦୂର ସତ୍ୟ ସତ୍ୟା ସେସବୁ ବିଷୟରେ ମୁଁ ଅବଗତ ହେଇନି ବର୍ତ୍ତମାନ କିନ୍ତୁ ଯାହା ହେଇଛି ବୋଲି ଯେଉଁ ଶୁଣିବାକୁ ପାଉଛୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଏଇଟା ଭୁଲ ଧାରଣା ମାନେ ଏଇଟା ଭୁଲ ହେଉଛି ଏ ଜିନିଷଟା ସରକାର ଶିଶୁ ବିକାଶ ଯୋଜନା ପାଇଁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏଭଳିଆ ହେଲେ ଏ ଜିନିଷ ନିନ୍ଦନୀୟ ଛତୁଆ ଯେଉଁ ବାଲିଗଡ଼ି ଦେଉଛନ୍ତି ସେଇଟା ପିଲା ହେଲେ ଜିନ କରିପାରିବେ କି ଛଅ ମାସକୁ ଦିଆହେଉଛି ସେଇଟା ପିଲା ଖାଇଲେ ତ ସେ ମଞ୍ଚିନ କରିପାରିବୁ ନାହିଁ ନା ତାଙ୍କ ପତ୍ର ପେଟରେ ଯଦି ଟନ୍ ପନ୍ ହେଇଗଲେ କାର୍ ଦାୟୀ ଦୁଇ ମାସରେ ଯେଉଁ ଭୁଲ ହେଇଗଲା ଆହୁରି ଆମର ଏଥର କରିବାର ଇଏ ନାହିଁ ଠିକ୍ ଠାକ୍ରେ କାମ କରିକିରି ଠିକ୍ ଅଞ୍ଚଳରେ ଦେଇକିରି ଆମେ ସଫାସୁତୁରା କରିକିରି ଆମେ